ଭିତରିଆ ଇଲାକା ମାନକେ ଫେଲ୍ ମାରିଛେ ମିଲେଟ୍ ମିଶନ। ଆଗ୍ରର ସରକାର ଆର୍ ଏନ୍ଜିଓ ସଂସ୍ଥାର ସଲା ସୁତରାଥି ଚାଲିଥିଲା ଯୋଜନା। ଚାଷୀଙ୍କୁ ନେଇ ମିଲବାର ମାଣ୍ଡିଆ ସହାୟତା କାହିଁ ଯାଉଛେ କୋଟି କୋଟି ଟଙ୍କା। ସିନାପାଲି ବ୍ଲକ ନେଇ ମିଲେଟ୍ ମିଶନ ଯୋଜନା ନେ ବଢ଼େଟି ଦୁର୍ନୀତି ଅଭିଯୋଗ ଆଇଛି। ଦେଖୁନ ରିପୋର୍ଟ। भित्रिया इलाका मन के फेल मिलेट मिशन आगरर सरकार और एनजीओ संस्थार सला सुतरा थी चली थिला योजना। चासिं को नै मिलबार मांडिया सहायता काही जाउचे कोटी कोटी टंका। सिनापाली ब्लॉक ने मिलेट मिशन योजना ने बढ़ेटे दुर्नीति अभिजोग। सिनापाली ब्लॉक ने मिलेट मिशन योजना थी बड़ भारी घोटाला अभिजोग। एनजीओ पुसा नीति ने मिली भगत थी चली थिला आगरर नवीन सरकार कर मिलेट मिशन योजना। चाषी को नहीं मिलबार मांडिया सहायता कहीं गला कोटी कोटी टंका। नुआपड़ा जिला सिनापाली ब्लॉक रो भिन भिन पंचायत रो चाषी एंता अभियोग करिछन। आग्र नवीन सरकार कर समय ने मिलेट मिशन योजना थी ना मांडिया सहायता मिली ना चाषी चास करिछन। 2017 मसियानु एंता हिसाबे बछर बछर धरी मांडिया दुर्नीति चालुथला बेले बीजेडी सरकार कर एनजीओ भापिरति लागि मिलेट चाषी हताश हेथिबार अभियोग आइछि। ଆମର ଗାଁରେ ତ ମଣ୍ଡିଆ ଦିଆ ହେବାରନି ଆର୍ ମଣ୍ଡିଆ ଚାଷ ମୁଇଁ ଦେଖ୍ବାରନି ଗୋ। ମାଡ଼ିଆ ସରକାର ଦେବାର କଥା ଆର୍ ମାଡ଼ିଆ ଚାଷ କରବାର କଥା ଏ। ମାଡ଼ିଆ ସରକାର ଯୋଗାଲେ ତ ଚାଷ ହେବା, ସରକାର ତ ଯୋଗାବାରନି। ଅଫିସର ମାନେ ଭୁଲ ଭଟକା କରୁଥିବେ, ଜାଣବାନି ଆଜ୍ଞା କେନ୍ ବର୍ଷନ୍ ଦଉଛ କେନ ବରଷ ବରଷ ଆମେ ଜାଣବାର ନା। ମାଡ଼ିଆ ଚାଷ ଜାଣିଲେ ତ କେହି କରବ କି କେ କରବ, କେନ୍ ଅଫିସର ପାତି କେଣା ସୁସ୍ଥା ଆମକେ ଦେବାରନି କି ଆମେ ଜାଣବାନି ଆଜ୍ଞା। ଜାଣିଲେ ତ ଆଜ୍ଞା କେଣା କରବ ମିଲେଟ୍ ମିଶନ ଯୋଜନା ଡାଟା ଜାଣିବା ଲାଗି ସୂଚନା ଅଧିକାର ଆଇନର ଦ୍ୱାରସ୍ଥ ହେଲେ ଭିଲ ବିଭାଗ ତଥ୍ୟ ନେଇ ଦେଉଥିବାର ଅଭିଯୋଗ ହେଇଛି। ମାଣ୍ଡିଆ ଦୁର୍ନୀତି ବାବଦେ ଜିଲ୍ଲା ପ୍ରଶାସନ ପାଶେ ଅଭିଯୋଗ କଲେ ଭିଲ ଆକ୍ସନ ଜିରୋ ବୋଲି କହିଛନ୍ ଚାଷୀମାନେ। ଦୁର୍ନୀତି ହଉଛି ନା ଆଜ୍ଞା, ଦୁର୍ନୀତି ହେଲେ ଅଫିସର ମଧ୍ୟ ଖାଲି ଦୁର୍ନୀତି କରିଦେଉଛନ୍ ନା। କେନ୍ତା ହେଲେ ଏଇଟା ମାଣ୍ଡିଆ ଆମକୁ ଏଇଟା ଆମର ସେ ଚାଷୀମାନଙ୍କେ ସେମାନେ ପ୍ରଦାନ କରିଛନ୍। ଆମେ କେନ୍ତା କରିବା ମଡ଼ିଆ ପିଇପାରମୁ, ମଡ଼ିଆ ପିଇବେ ପହିଲେ ତ କରୁଥିବୁ ଆମେ ମଡ଼ିଆ ମଡ଼ିଆ ଆମେ ଦବାର ନିନା ମଡ଼ିଆ ନେଲେ କରିଥିବୁ ମୁଇଛନ୍ ମୋର କଦଲି ଗଲା ବାରି। ଆପଣଙ୍କୁ ଲାଗୁଛି ଦୁର୍ନୀତି ଅଛି ବୋଲି? ଦୁର୍ନୀତିରେ ଭଲ ନେବାର ଆଜ୍ଞା ଆମକେ। 2024-25 ଆମର 4,161 ହେକ୍ଟରରେ ଆମର ମାନେ ମାଣ୍ଡିଆ ଓ ମାଣ୍ଡିଆ ଯୁକ୍ତ ଚାଷ କରାଯାଇଥିଲା। ସେଥିରୁ ସିନାପାଲିରେ ଆମର ତାକୁ ଟାର୍ଗେଟ୍ ଦିଆହେଇଥିଲା, ଯେଉଁ SBA ଯେଉଁ NGO ସଂସ୍ଥା ରହୁଛି ତାକୁ 1575 ହେକ୍ଟର ଟାର୍ଗେଟ୍ ଦିଆହେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତା'ର ଆଚିଭମେଣ୍ଟ 1432 ହେକ୍ଟର ଦିଆହେଇଛି। ଯେଉଁ ଚାଷୀମାନେ ଯେଉଁ ମାଣ୍ଡିଆ କିମ୍ବା କୁର୍ଚି କି ମକା ଯେଉଁ 8 ପ୍ରକାର ରହୁଛି ମିଲେଟ୍ ସବୁ ଯେଉଁମାନେ କରିଛନ୍ତି ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାହେଉଛି, ବାଇ କ୍ୟାସ୍ କିଛି ଦିଆହେଉନି। ତେଣୁ ମୋ ଟାଇମ୍ ମାନେ ଯାହା 24-25 ବା 23-24 ଏମିତି କିଛି ହେବାର ମୁଁ ପରିଲକ୍ଷିତ କରିନି। ଆଗରୁ କ'ଣ ହେଇଥିବ ମୁଁ କହିପାରିବିନି, କିନ୍ତୁ ଯଦି ଏମିତି କମ୍ପ୍ଲେନ୍ ଆସିଛି ଆମେ ଇନକ୍ୱାରି କରି ତା'ର ପ୍ରପର ସତ୍ୟତା ବାହାର କରିବୁ। ନାଇଁ ସେମିତି ତ ସାର୍ କମ୍ପ୍ଲେନ୍ ତ କିଛି ଆସିନି ମୋର ଯେଉଁ 3-4 ମାସ ଭିତରେ ଜଏନ୍ କରି, ଆଜି ଯେଉଁ ପେପର୍ କ୍ଲିପ୍ରୁ ଆମେ ଦେଖିଛୁ ଆପଣ ଯାହା ଶୁଣିକି ଆସିଛନ୍ତି, ଆମେ ଏଇଟା ଇନକ୍ୱାରି କରିବୁ ତା'ର ସତ୍ୟତା ବାହାର କରିବୁ। କୌଣସି ଅଧିକାରୀ ଏମିତି କରିଥିଲେ ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ। ସେଆଡ଼େ ଅଭିଯୋଗ ଆଇଲେ ଇ ଉପରେ ତଦନ୍ତ କରାଯିବା ବୋଲି କହିଛନ୍ ନୂଆପଡ଼ା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବାବୁଲି ସେଠ। ନବୀନ ସରକାରଙ୍କ ସମୟରେ ମାଣ୍ଡିଆ ମିଶନ ଥି ଦୁର୍ନୀତି ହେଲା, ମକା ମିଶନ କେ ଭଲ ଏନ୍ଜିଓ କେ ଦେବା ଲାଗି ସରକାରକୁ ଦାବି କରିଛନ୍ ଚାଷୀମାନେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।